କରୋନା କଟକଣାର ଦୀର୍ଘ ଦୁଇ ବର୍ଷ ମଧ୍ୟରେ ଶ୍ରୀକ୍ଷେତ୍ରରେ ମଧ୍ୟ ଜଗନ୍ନାଥ ଘୋଷଯାତ୍ରା ବନ୍ଦ ରହିଥିଲା। ଏଠାରେ ଶ୍ରଦ୍ଧା ଶ୍ରୀକ୍ଷେତ୍ର ଆମର ରାୟଗଡ଼ା ଜିଲ୍ଲାରେ ମଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ ହୋଇଥିଲା। ହେଲେ ଦୁଇ ବର୍ଷ ପରେ ଯେଉଁ ଘୋଷଯାତ୍ରା ଆରମ୍ଭ ହୋଇଛି, ରାୟଗଡ଼ା ଜିଲ୍ଲା ହେଉ କି ସମ୍ପୂର୍ଣ୍ଣ ଓଡ଼ିଶା ଓ ସମଗ୍ର ଓଡ଼ିଶାରେ ହେଉ, ଲୋକମାନେ ଏକ ପ୍ରକାର ସମସ୍ତ ଲୋକମାନେ ଆନନ୍ଦ ଉତ୍ସବ ଆନନ୍ଦର ସହିତ ଏହି ଘୋଷଯାତ୍ରା ପାଳନ କରୁଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ଠାକୁର ସିଧାସଳଖ ଆମ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି। ଏଇ ଆମର ଦେଖିପାରୁଥିବେ ପଛରେ ଆମର ସ୍ନାନ ମଣ୍ଡପରେ ଠାକୁର ବିରାଜମାନ କଲେଣି ତିନି ଠାକୁର। ଆଉ ଏଠାରେ ଲୋକଙ୍କର ମଧ୍ୟ ଭରପୁର ସମାଗମ ଆପଣମାନେ ଦେଖିପାରୁଥିବେ। ଆମ ସାଙ୍ଗରେ ଅଛନ୍ତି ଅନେକ ଏଠି ପୂଜକମାନେ ମଧ୍ୟ ଅଛନ୍ତି। ସେମାନଙ୍କଠାରୁ ଆମେ ପଚାରି ବୁଝିବା କ'ଣ କ'ଣ ରୀତିକାନ୍ତି ଠାକୁରଙ୍କର ହେବ, କ'ଣ କ'ଣ ସବୁ ହେବ, ଠାକୁରଙ୍କର ଜଳ ସ୍ନାନ କେବେ ହେବ, କ'ଣ ହେବ ଟିକିଏ ପଚାରି ବୁଝିବା କହିବେ। ଠାକୁର ଆଜି ଦେବ ସ୍ନାନ ମଣ୍ଡପକୁ ଆସିନି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେତେବେଳେ କ'ଣ କ'ଣ ସବୁ ଅନୁଷ୍ଠିତ ହେବ? ଆମର ଆଜି ଦେବସ୍ନାନ, ଏ ଯେଉଁ ଦେବସ୍ନାନ ମାନେ ବହୁତ କୋଭିଡ଼ ପରେ ଆଜି ମାନେ ଲୋକଙ୍କ ସମାଗମ ହୋଇଛି। ଲୋକ ପୁରା ଉତ୍ସାହ ଉଦ୍ଦୀପନାରେ ଆଜି ଲୋକ ପୁରା ମାନେ ରାୟଗଡ଼ାରୁ ମାନେ ବହୁତ ଲୋକ ଆସିଛନ୍ତି। ଆଜି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ବେଦିକୁ ଆସିକି ଇଏ ଶ୍ରୀ ଜୀଉ ବଳଭଦ୍ର ଜଗନ୍ନାଥ ଏବଂ ସୁଭଦ୍ରାଙ୍କୁ ଏବଂ ସୁଦର୍ଶନଙ୍କୁ ସେମାନଙ୍କୁ ମାନେ ସ୍ନାନ ମଣ୍ଡପରେ ସ୍ନାନ କରାଯିବ। ଏ ଅନୁସାରେ ଆମର 9:30 ପରେ, ତା'ପରେ 11:10 ଗଣେଶ ଭେଷ ଇଏ ହେବ, ଗଜାନନ ଭେଷ, ସେ ଏତିକି ହେଇକି ମାନେ ଲୋକ ଆଜି ପୁରା ଇଏରେ ଅଛନ୍ତି। ଶୁଣୁଥିଲେ ତେବେ ପ୍ରତିକ୍ରିୟା ଯେ ଠାକୁରଙ୍କୁ ପ୍ରଥମେ ଜଳ ଲାଗି କରାହେବ, ତାପରେ ଜଳ ଲାଗି ପରେ ଗଜାନନ ବେଶ କରାହେବ। ତା ମଧ୍ୟରେ ଆମ ସାଙ୍ଗରେ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ଏଠାରେ ବ୍ୟବସ୍ଥା, କେମିତି ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଳନା କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଏଠାରେ। ପୋଲିସ ପ୍ରଶାସନ ମଧ୍ୟ ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ପଚାରି ବୁଝିବା କ'ଣ କ'ଣ ବ୍ୟବସ୍ଥା କରାହେଇଛି। ତେବେ ଦେଖୁଥିବେ ଲୋକଙ୍କ ମନରେ କେତେ ଆଗ୍ରହ, କେତେ ଇଚ୍ଛା ଅଛି। ସାଧାରଣରେ ଲୋକମାନେ ଏଠି ଭରପୁର ଅଛନ୍ତି, ଗୋଟେ ପ୍ରକାର କହିବାକୁ ଗଲେ ପୁରା ଯଦି କହିବା ଜଗନ୍ନାଥଙ୍କ ବେଢ଼ା ଚାରିପଟେ ଲୋକଙ୍କର ଆସର ଜମିଛି ଗୋଟେ ପ୍ରକାର। ଦିନ ବହୁତ ଦିନ ବ୍ୟବଧାନରେ ଯେହେତୁ ଠାକୁର ସିଧା ଆସିଛନ୍ତି ସ୍ନାନ ମଣ୍ଡପକୁ ଦର୍ଶନ କରିବା, ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ପାଖରେ ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ବ୍ୟବସ୍ଥା ମାନ କରାହେଇଛି ଏଠାରେ ଜଗନ୍ନାଥ ମନ୍ଦିରରେ। ସାର୍ ପରିଚୟ ଟିକେ ଦେବେ? ସାର୍ ମୋର ସୌଭାଗ୍ୟ କି ଜଗନ୍ନାଥଙ୍କ ଇଚ୍ଛାରେ ନୂତନ ଉପଜିଲ୍ଲାପାଳ ଭାବରେ ଏଠି ଜଏନ୍ କରିଛି, ତାଙ୍କର ଆଶୀର୍ବାଦ ଭରପୁର ଅଛି। ଆଜି ଗୋଟେ ମହାମିଳନ ପର୍ବ, ଆଜି ମା ଲକ୍ଷ୍ମୀଙ୍କର ସ୍ନାନ ସହିତ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଅଛି। ଏହାର ମାନେ ଯେଉଁ ସୁଯୋଗ ଆଉ ଉପଭୋଗ କରିବା ପାଇଁ ଆମର ବହୁତ ଗୁଡ଼େ ଶ୍ରଦ୍ଧାଳୁ ଆସିଛନ୍ତି। ଆଜିର ବ୍ୟବସ୍ଥାରେ ତ ଶାନ୍ତି ଶୃଙ୍ଖଳା ଠିକ୍ ଅଛି, କିନ୍ତୁ ଗୋଟେ ଦୁଃଖର କଥା, ଆଜି ଯେହେତୁ ମାଆଙ୍କର ସ୍ନାନ ପୂର୍ଣ୍ଣିମା ଥିଲା, ତେଣୁ ଆମର ଶ୍ରଦ୍ଧାଳୁ ଯେଉଁ ମାଆମାନେ ଆସିବା କଥା ସେମାନେ ଆସିପାରିନାହାନ୍ତି। ତଥାପି ସେମାନେ ଜଗନ୍ନାଥଙ୍କର କୃପା ପାଆନ୍ତୁ, ଏହା ହିଁ ମୋର ଇଚ୍ଛା ଆଉ କାମନା। ସାର୍ ତେବେ ଆମ ସାଙ୍ଗରେ ଅନ୍ୟ ଏକ ଅଧିକାରୀ ଅଛନ୍ତି, ଆମ ଜିଲ୍ଲା ରାୟଗଡ଼ା ବ୍ଲକର ତହସିଲଦାର ସାର୍ ମଧ୍ୟ ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ ସବୁ ପ୍ରଶାସନିକ ପକ୍ଷରୁ କ'ଣ ବ୍ୟବସ୍ଥା କରାହେଇଛି ଆଉ କେମିତି ସବୁ କରାହେଇଛି ଏଠି। ସାର୍ ସାର୍ ଟିକେ କହିବେ ସାର୍? ଆମର ସମୟ ନିର୍ଘଟ ଅନୁସାରେ ବର୍ତ୍ତମାନ ଆମର ଦେବସ୍ନାନ ସରିଯାଇଛି, ସେ ଅନୁସାରେ ଭକ୍ତ ଆସୁଛନ୍ତି। ଆମର ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ରହିବେ ଭଗବାନ, ଯେହେତୁ ରହିବେ ଜଗନ୍ନାଥ ତାଙ୍କର ହାତୀ ବସେଇ ରହିବେ, ତେଣୁ ଆମେ ଆଶା କରୁଛୁ ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସି ଦର୍ଶନ କରିବେ। ତେବେ ଶୁଣୁଥିଲେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଭକ୍ତମାନେ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ କରାହେଇଛି, ଆଉ ଭକ୍ତମାନେ ଆସିବେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଆଉ ଫେରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଠାକୁର ରହିବେ, ତାପରେ ଅଣସର ଘରକୁ ଠାକୁର ଯିବେ। ଏଠାରେ ଭକ୍ତମାନଙ୍କୁ ଖୋଲା ଆକାଶ ତଳେ ଆଜି ଦର୍ଶନ ଦେଉଛନ୍ତି ଦୀର୍ଘ ଦୁଇ ବର୍ଷ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଦେଖୁଥିଲେ ଆପଣ ସଜାସଜି କେମିତି ବି ମଧ୍ୟ ଭରପୁର ଭାବରେ ସଜାସଜି ହୋଇଛନ୍ତି। ତେବେ ଭକ୍ତମାନଙ୍କର ଆଶ୍ରା ମଧ୍ୟ ଦିନକୁ ଦିନ ବେଳକୁ ବେଳ ଭିଡ଼ ଜମିବାରେ ଲାଗିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ ଅର୍ଗସ୍ ନ୍ୟୁଜ୍।